हरिओम। नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। परात्पर परमेश्वर अनंतकोटि ब्रह्मांड नायक जगदीश्वर जगन्नाथंकर पदारबिंदरे शतकोटि प्रणाम मणिमा अकिंचनर शतकोटि प्रणाम। जय जगन्नाथ टीवी रो सीधा प्रसारण कार्यक्रम ध्वजाबंदा सेवारे आपण माने मन ध्यान सबकिछि भगवान को निकटरे अर्पण करि दे दर्शन करुचंति प्रभुंकर श्रीमंदिर अणा बेढ़ार दृश्य। सेवा दर्शन करिवे पुण्यता अर्जन करिवे, सेवा दर्शन करिवे प्रभुंकर कृपालाभ करिवे। समस्त समस्तंकर ए भावना भितरे रखी प्रभुंकु स्मरण करी बसिचंति आपणंकर घरे जय जगन्नाथ टीवी रा समक भाग। सेवा करिवा पाई मध्य तत्परतार सहित सेवकतांकर भक्ति सहित श्रद्धा सहित से श्रीमंदिर शिकुला मार्ग रे अतिक्रम करुचंती एवं लंबी आसीथिबा पताका मध्य सेवा करिवार लागिचंती। एपटे तांकर मंदिर को अतिक्रम करुचंती जो पताका लंबी आसीछि गतकाली रा पताका मालाकृति पताका ताकु जीवा समय रे मध्य सेवा रे रहिचंती। जो पताका उलागी करिबा कथा से समस्त पताका को आज उलागी करिवे। तेणु ए सेवा को दर्शन करी जो क्षेत्र को आसिले भगवान कर दर्शन करी धर्म अर्थ काम मुख्य ये मिली जाई थाए। धर्म अर्थ काम मुख्य मिलिबार सरल उपाय मध्य रही थाए हरि को सेवा, श्री हरि कर सेवा। जे सेवार मनोभाव नहीं थाए धर्म अर्थ काम मुख्य मिली जाई थाए। तेणु भक्ति एपरी साधना जहाँ समस्ते सहजरे करी पारिबे। भक्ति समस्तंक पाखरे अछि, का पाखरे भक्ति नाही बोली केही कहि पारिबे नाही। तेणु कुआगला भक्ति एक एपरी साधन जहाँ समस्ते सहजरे करी पारिबे एवं जेउतिरे सबु मनुष्यर अधिकार अछि। से भक्ति सहित आज दंडायमान भक्त मान प्रभुंकर सेवार दर्शनर आनंद सहित यांक भीतर गोटे एकता भाव एकत्रित भाव भी मध्य आसी जाए। प्रभुंकर बड़तांडे सेवार दर्शन करिबा ध्वजाबंदा सेवार दर्शन करिबा ए सेवा दर्शन भीतर मध्य घनिष्ठ संपर्क बंधुत्वर भाव सृष्टि हो जाता। जणे अन्य जन को बंधुत्वर हाथ बढ़ई था हरि बोल दवा ये कि आनंद देख तुणु ए मुहूर्त समय बड़ बलवान बोली कह जाए। प्रत्येक मन भितर से भक्ति सहकार दर्शन करुचंती सेवा। सबुदिन भली सूर्य मध्य आज तर अस्तगामी समय रे चक्र निकटतर हेले से चक्र सहित से मिसी जाते आमको मध्य अनुभव हुए। वर्तमान भी आज अनुभव अर्धेक चक्र सहित सूर्यंकर स्थिति आम अनुभव करुचे। संपूर्ण सूर्य से विराट नील चक्र अंतर भितर मध्य से लीन हो जाए। ये सब दृश्य ही मन भितर भक्ति सृष्टि करिथाय। भक्ति सृष्टि करिबा भक्ति जागृत करिबा ए दर्शन रे दृश्य रे आध्यात्मिक चित्र देखिए भक्ति जाग्रत हो भक्ति सृष्टि हो। तेणु यही कली काल रे तो भक्ति परी आत्म उद्धार निमित्त कौन सी अन्य सुगम उपाय नहीं। कली युग रे भक्ति छड़ा आउ आत्म उद्धार निमित्त कौन सी सुगम उपाय नहीं। आउ ये होची सबुटु सुगम सरल कारण ज्ञान योग तप यज्ञ ए समय रे सिद्ध होगा कठिन कथा।
ଏ ମାର୍ଗରେ ଯାଇକି ଜ୍ଞାନଯୋଗ କର୍ମଯୋଗ ତପ କରିବେ ଯଜ୍ଞ କରିବେ ବହୁତ କଠିନ ସରଳ ନୁହଁ ସମସ୍ତଙ୍କ ପକ୍ଷେ ସହଜ ନୁହଁ ସହଜ ସମସ୍ତଙ୍କ ପାଖରେ ଭକ୍ତି ଯେଭଳି ଅନିର୍ବଚନୀୟ ବ୍ରହ୍ମାନନ୍ଦ ପ୍ରାପ୍ତି ପାଇଁ ଭଗବତ ଭକ୍ତି ସଦୃଶ କୌଣସି ଯୁଗରେ ଅନ୍ୟ କୌଣସି ବି ସୁଗମ ଉପାୟ ନାହିଁ କଳିଯୁଗରେ ତ ଅନ୍ୟ କିଛି ନାହିଁ କଳିଯୁଗରେ କେବଳ ନାମ ଭକ୍ତି ନାମ ଜପ କରିବେ ନାମ ଉଚ୍ଚାରଣ କରିବେ ଭକ୍ତି ଜାଗ୍ରତ କରିବେ ମୁକ୍ତି ପ୍ରାପ୍ତି ହେବେ ସରଳ ଉପାୟ ଆଜି ଯେଉଁ ସେବାକୁ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଅନ୍ୟୁନ ତିନି ଚାରିଜଣଙ୍କର ଧ୍ୱଜାବନ୍ଧା ସେବକଙ୍କର ଆମେ ଦର୍ଶନ କରୁଛେ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିରର ଦଧିନୌତି ତଳେ ଏବଂ ଜଣେ ନୀଳଚକ୍ର ନିକଟକୁ ଆଗବର ହେଉଛନ୍ତି ଦଧିନୌତି ନିକଟକୁ ଯିବେ ନୀଳଚକ୍ର ନିକଟକୁ ଯିବେ ସମସ୍ତଙ୍କର ସମୟକୁ ଦେଖି ସମସ୍ତେ ସେମାନଙ୍କର ସେବା ଆଗେଇ ନେଉଛନ୍ତି କିନ୍ତୁ ସେବା କରିବେ ସେବା ଭିତରେ ପ୍ରତ୍ୟେକ ସେବକ ଅଛନ୍ତି ଚାରିଜଣ ସେବକ ତିନିଜଣ ସେବକ ପାଞ୍ଚଜଣ ସେବକ ଏମିତି ଯାଆନ୍ତି ଧ୍ୱଜା ବାନ୍ଧିବାକୁ ପ୍ରତ୍ୟେକଙ୍କ ମନରେ ଭକ୍ତି ଥାଏ ସେ ଭକ୍ତି ଦ୍ୱାରା ତାଙ୍କର ସେବାକୁ ଭଗବାନଙ୍କୁ ଅର୍ପଣ କରନ୍ତି ବିନା ଭକ୍ତିରେ ଭଗବାନ ଗ୍ରହଣ କରିବେ ନାହିଁ ତେଣୁ ଅନିର୍ବଚନୀୟ ବ୍ରହ୍ମାନନ୍ଦ ପ୍ରାପ୍ତି ପାଇଁ ଭଗବତ ଭକ୍ତି ସଦୃଶ କୌଣସି ଯୁଗରେ ଅନ୍ୟ କୌଣସି ବି ସୁଗମ ଉପାୟ ନାହିଁ କୌଣସି ଯୁଗରେ କୁହାଗଲା କଳି ଯୁଗରେ ତ ଅନ୍ୟ କିଛି ନାହିଁ ମଣିଷ ମାତ୍ରକେ ଭଗବତ ଭକ୍ତିରେ ସମାନ ଅଧିକାର ଅଛି କେହି ଯେକୌଣସି ବର୍ଣ୍ଣର ଯେକୌଣସି ଜାତିର ଯେକୌଣସି ସମାଜର ଏବଂ ଯେକୌଣସି ଅବସ୍ଥାର ହେଉନା କାହିଁକି ଭଗବାନଙ୍କୁ ଭକ୍ତି କରିବାରେ ପ୍ରତିବନ୍ଧକ କିଛି ନାହିଁ ସମସ୍ତେ ଭକ୍ତି ଭଗବାନଙ୍କୁ କରିପାରିବେ ଏହା ଧାର୍ଯ୍ୟ କରିବା ନ କରିବା ସ୍ୱାଧୀନତା ଦେଇଦେଇଛନ୍ତି ଭଗବାନ ଏ ସ୍ୱାଧୀନତା ମଣିଷକୁ ଦେଇଛନ୍ତି ଭଗବାନ କିଏ ଭକ୍ତି କରୁ କିଏ ନ କରୁ କିନ୍ତୁ ସମସ୍ତେ ଭକ୍ତିଭାବ ପ୍ରକଟିତ କରୁଛନ୍ତି ତାହା ନୁହଁ ବିନା ଭକ୍ତିରେ ଜୀବନ ଅତିବାହିତ କରୁଛନ୍ତି କିନ୍ତୁ ଭକ୍ତି ସହିତ ଜୀବନ ଅତିବାହିତ କରିବା ଭକ୍ତି ବିନା ଜୀବନ ଅତିବାହିତ କରିବା ଆକାଶ ପାତାଳ ଫରକ ହୋଇଥାଏ ଯେଉଁମାନେ ଭକ୍ତି ନଥାଇ ଜୀବନ ଅତିବାହିତ କରିବେ ମନ ଭିତରେ ଭକ୍ତି ନଥିବ ମନ ଭିତରେ ବିଶ୍ୱାସ ନଥିବ ଈଶ୍ୱରଙ୍କ ପ୍ରତି ତାଙ୍କର କୌଣସି ପ୍ରକାର ଚିନ୍ତନ ନଥିବ ଜୀବନ ଅତିବାହିତ କରିବେ ସେମାନେ ଯେଉଁ ଜୀବନ ପାଇଥିବେ ତାକୁ ଅତିବାହିତ କରିଦେବେ କିନ୍ତୁ ଯେଉଁ ଜୀବନ ପାଇଥିବେ ସେ ଜୀବନକୁ କିଭଳି ଭାବରେ ଭଗବତ ପ୍ରାପ୍ତି ହେବେ ଅନୁଭବ କରିବେ ସେ କରିପାରିବେ ନାହିଁ ତେଣୁ ସେତିକି ବେଳେ କୁହାଯାଉଛି ଭଗବତ ଭକ୍ତିରେ ସାଧନ ଅଧିକାର ଅଛି ଭଗବତ ଭକ୍ତିରେ ବା ଭକ୍ତିରେ ସମାନ ଅଧିକାର ସମସ୍ତଙ୍କର ଅଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତ ଭକ୍ତି ହିଁ ତାଙ୍କ ହୃଦୟରେ ଭକ୍ତି ପାଇଁ ବିଦ୍ୟା ଓ ବୁଦ୍ଧିର ଆବଶ୍ୟକତା କିଛି ନଥାଏ ପାଠ ପଢ଼ିବି ପୁରାଣ ଶାସ୍ତ୍ର ପଢ଼ିବି ବିଭିନ୍ନ ଗ୍ରନ୍ଥ ଧର୍ମଗ୍ରନ୍ଥ ପଢ଼ିବି ଭକ୍ତି ସୃଷ୍ଟି କରିବି ସେମିତି କିଛି ମାନେ ନଥାଏ କିମ୍ବା ବୁଦ୍ଧିର ଆବଶ୍ୟକତା କିଛି ନଥାଏ ମୂର୍ଖରୁ ଯେଉଁ କୁହାଗଲା ମୂର୍ଖରୁ ବଳି ମୂର୍ଖ ପାପୀରୁ ବଳି ପାପୀ ମଧ୍ୟ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ପରମ ପବିତ୍ର ହୋଇ ତାଙ୍କରି କୃପା ପ୍ରାପ୍ତ କରିପାରେ ସେଇ କୃପା ବଳରେ ସେ ଶୀଘ୍ର ପରମାତ୍ମାଙ୍କୁ ଲାଭ କରେ ଯେପର୍ଯ୍ୟନ୍ତ କୃପା ନ ହୋଇଛି ଭଗବାନଙ୍କୁ ପାଇବା ଭଗବାନଙ୍କର ଶରଣାଗତି ପାଇବା ଅସମ୍ଭବ ହୋଇପଡ଼େ ଜୀବନ ଶୂନ୍ୟ ଶୂନ୍ୟ ଲାଗିଥାଏ ପୂର୍ଣ୍ଣତା ଜୀବନଯାପନ ଆପଣ କରିପାରିବେନି ବିନା କୃପାରେ ବର୍ତ୍ତମାନ ଦେଖୁଛନ୍ତି ନୀଳଚକ୍ରରେ ସମସ୍ତ ପତାକା ପରିପୂର୍ଣ୍ଣ ଥିଲା ପୂର୍ଣ୍ଣ ଶ୍ରୀମନ୍ଦିର ଦର୍ଶନ କରୁଥିଲେ ପତାକା ଲାଗିବେଳେ ସମ୍ପୂର୍ଣ୍ଣ ପତାକା ଉଲାଗି କରି ଦିଆଯାଇଛି କେବଳ ପତିତ ପାବନ ମାନା ହିଁ ପତାକା ଗୋଟିଏ ରହିଛନ୍ତି
ପୁନର୍ବାର ଆଜିର ଭକ୍ତମାନେ ମାନସିକ ଧରିବାନେ ପ୍ରଦତ୍ତ କରିଥିବା ପତାକାକୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ତାଙ୍କର ପତାକା ବାନ୍ଧିବା ନିମନ୍ତେ ପତାକା ଗଣ୍ଠିଲଟିକୁ ଖୋଲିଲେ। ପ୍ରଥମ ସେ ଅରଦ୍ୱାରା ବାନ୍ଧିଥାନ୍ତି। ଏହିସବୁ କ୍ରିୟାକୁ ସେବକଙ୍କର ଦେଖିବା ଲାଗି ଆଜି ଏକତ୍ରିତ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ଯିଏ ଆସିଥାଏ ଶ୍ରୀକ୍ଷେତ୍ର ଏହି ସମୟରେ ସେ ଆଗ ସିଂହଦ୍ୱାରେ ଅଟକିଥାଏ। ଧ୍ୱଜାବନ୍ଧା ସରିବା ପରେ ବା ଧ୍ୱଜାବନ୍ଧା ଦେଖିବା ପରେ ସେ ମନ୍ଦିର ଭିତରକୁ ପ୍ରବେଶ କରିଥାଏ। ପ୍ରଭୁଙ୍କୁ ସବୁବେଳେ ସବୁ ସମୟରେ ଦେଖିପାରିବ, ସେବା ସବୁ ସମୟରେ ନୁହେଁ, ନିର୍ଦ୍ଦିଷ୍ଟ ସମୟ ଅଛି ସେବାର, ବିଭିନ୍ନ ପ୍ରକାର ସେବାର ବିଭିନ୍ନ ସମୟ ମୁହୂର୍ତ୍ତ ଅଛି। ଆପଣ କହିବେ ଦ୍ୱାର ଫିଟା ନୀତି ସନ୍ଧ୍ୟାବେଳେ କରିବେ କେମିତି ହେବ, ଚନ୍ଦନ ଲାଗି ସକାଳୁ କରିବେ କେମିତି ହେବ। ତେଣୁ କେତେବେଳେ କେଉଁ ନୀତି କରାଯିବ ତାହା ଭଗବାନ ନିଜେ ସ୍ପଷ୍ଟ କରିକି କହିଛନ୍ତି। ତଦ ଅନୁଯାୟୀ ସମସ୍ତ ନୀତି ଶ୍ରୀମନ୍ଦିରରେ ଅନୁପାଳିତ ବା ଅନୁଷ୍ଠିତ ହୋଇଥାଏ। ଧ୍ୱଜାବନ୍ଧା ସମୟ, ସୂର୍ଯ୍ୟାସ୍ତ ସମୟ ଗୋଧୂଳି ବେଳାରେ ସେ ତାଙ୍କର କରିଥାନ୍ତି। ଧ୍ୱଜାବନ୍ଧା ହେବ, ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ କରାଯିବ, ତେଣୁ ସମୟ ଗୋଟିଏ ନିର୍ଦ୍ଦିଷ୍ଟ ବୋଲି ଗୋଟିଏ ରହିଥାଏ। ସେହି ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି, ଆଜି ଯେମିତି ଭକ୍ତ ଜାଣିଛନ୍ତି। ତେଣୁ ଈଶ୍ୱରଙ୍କ ଭକ୍ତିରେ ବୟସ ବା ରୂପର କିଛି ମୂଲ୍ୟ ନାହିଁ। ଆଜି ଦେଖୁଛନ୍ତି ପିଲାଟିଏ ମୁଣ୍ଡ ଗଳେଇ, ସେ ଭକ୍ତି ତା ଭିତରେ ରହିଛି। ତା ଭିତରେ ଭକ୍ତି ନଥିଲେ ସେ ଏତେ ସ୍ଥିରତାର ସହିତ କିଛି କ୍ରିୟାକର୍ମ ତାର ନାହିଁ। ସେଠି ଗ୍ରିଲ୍ ଭିତରେ ମୁଣ୍ଡଟାକୁ ଗଳି ସେ ତାର ଚୁପଚାପ ହେଇକି ବସିଛି, କ'ଣ ଦେଖୁଛି, ଦେଖିବାର ତାର ଲକ୍ଷ୍ୟ ରହୁଛି, କିନ୍ତୁ ସ୍ଥିରତା ରହିଛି। ଯେଉଁ ବୟସର ପିଲା ଅସ୍ଥିର ରୁହନ୍ତି, ପିଲାମାନେ ଖେଳକୁଦରେ ମାତି ଯାଆନ୍ତି, କିନ୍ତୁ ଏଇଟି କହିବା ଏଇ ସେବାର ଏତେ ପ୍ରଭାବ। ବୟୋଜ୍ୟେଷ୍ଠ ଜଣେ ହାତ ଯୋଡ଼ି ତୁଳସୀ ମାଳ ଗଳାରେ ଟିକେ ପିନ୍ଧିଛନ୍ତି, ଆଙ୍କୁ କହିବା ଇଏ ଭଗବାନଙ୍କର ତତ୍ତ୍ୱକୁ ବୁଝନ୍ତି, ଭଗବାନଙ୍କୁ ଜାଣନ୍ତି, ଭଗବାନଙ୍କ ନାମକୁ ଜାଣନ୍ତି, ଭଗବାନଙ୍କର ମହିମାକୁ ଜାଣନ୍ତି, ତେଣୁ କରହସ୍ତ ଯୋଡ଼ି ସ୍ଥିରତାର ସହିତ ସିଏ ନୀଳଚକ୍ରକୁ ଚାହିଁକି ପ୍ରଣାମ ମୁଦ୍ରାରେ ରହିଛନ୍ତି। କିନ୍ତୁ ପିଲାଟିଏ ଯେତେବେଳେ ବସିଛି ସିଏ ନା ପ୍ରଣାମ କରିଛି ନା କ'ଣ କରିଛି, କିଛି କରିନି। ଏ ପିଲାଟି ଆଖି ମିଟି ମିଟି କରି ହାତକୁ କିନ୍ତୁ ଯୋଡ଼ିଛି, ହାତ ଯୋଡ଼ିଛି ପ୍ରଭୁଙ୍କ ପାଇଁ। ଏଠି ତାକୁ କେହି କିଛି କହିନାହାନ୍ତି, ସୁନ୍ଦର ଭାବରେ ଟିକେ ମଥାରେ ଟିକେ ଚନ୍ଦନ ଟିକେ ଲାଗିଯାଇଛି। ପିଲାଟି ଅତି ହାତ ଯୋଡ଼ି ତାର ଅଭିଭାବକ ପରିବାରଙ୍କ ପାଖରେ ରହିଛି, ସେ ଭଗବାନଙ୍କୁ ସ୍ମରଣରେ ରହିଲା ଆଖି ବନ୍ଦ କରି। ଇଏ ଶିକ୍ଷା ଦିଆଯାଉ, ଯଦି ଶିକ୍ଷା ଦିଆଯାଏ ଇଏ ତ ଭଲ ଶିକ୍ଷା। ଧ୍ୱଜାବନ୍ଧା ସମୟରେ ପ୍ରଭୁଙ୍କୁ ଆମେ ଚିନ୍ତନ କରିବା, ପ୍ରଭୁଙ୍କ ଭଜନ କରିବା, ଏ ଶିକ୍ଷା ହିଁ ସଂସ୍କାର, ଏ ପିଲାର ପରିବର୍ତ୍ତନ। ତେବେ ପରିବର୍ତ୍ତନ ହେଉଛି କି ନାହିଁ ଧ୍ୱଜାବନ୍ଧା ଦର୍ଶନ କଲେ? ଆପଣଙ୍କ ଘରେ ଯେଉଁ ପିଲାମାନେ ଆପଣଙ୍କର ବସିଛନ୍ତି ତାଙ୍କୁ ବି ଏ ଶିକ୍ଷା ଦିଅନ୍ତୁ, ହାତ ଯୋଡ଼, ପ୍ରଣାମ କର, ଆଖି ବନ୍ଦ କରି ଭଗବାନଙ୍କୁ ସ୍ମରଣ କର। କରିବେ ପିଲା, ଯଦି ଏ ପିଲାଟି କରିପାରୁଛି, ଆପଣଙ୍କ ଘରେ ଯେଉଁ ପିଲାମାନେ ବସିକି ଦେଖୁଛନ୍ତି, ଆମର ଦାୟିତ୍ୱ ତାଙ୍କୁ ଶିଖେଇବା, ତାଙ୍କ ବୟସ ସେ ଶିଖିବେ, ଏବେଠୁ ତାଙ୍କୁ ଶିକ୍ଷା କଲେ ଇଏ ବଡ଼ ହେଲେ ଏଇ ପ୍ରଭାବ ତାଙ୍କର ପ୍ରଣାମ କରିବା, ଧ୍ୟାନ କରିବା, ପ୍ରଭୁଙ୍କୁ ଜପ କରିବା ଏସବୁ ଆପେ ଆପେ ଆସିଥାଏ। ପିଲାବେଳୁ ଯେତେବେଳେ ଶିଖି ଦିଆଯାଏ, ଶିଖାଇ ଦିଆଯାଏ, କଞ୍ଚା ମାଟିରେ ଗଢ଼ି ହେବ। ଯେତେବେଳେ କୁମ୍ଭକାର ସେବକ କଞ୍ଚା ମାଟି ଥିଲାବେଳେ ମାଠିଆ କରୁଛି, ସୁରେଇ କରୁଛି, ହାଣ୍ଡି କରୁଛି, ସରା କରୁଛି, ଓଳି କରୁଛି, ଦୀପ କରୁଛି, ଯାହାମାନେ ତାହା କରିପାରୁଛି, ଥରେ ନିଆଁରେ ପୋଡ଼ିଦେଲା ପରେ ଶୁଖିଗଲା ପରେ ସିଏ ଆଉ ସରାକୁ ଯଦି କହିବ ଓଳି କରିପାରିବ ନାହିଁ, ଓଳିକି ଯଦି କହିବ ସରା କେବେ ବି କରିପାରିବ ନାହିଁ, ଭାଙ୍ଗିଯିବ ପଛେ କରିପାରିବ ନାହିଁ, ତା ପରିଶ୍ରମ ବୃଥା ହୋଇଯିବ। ତେଣୁ କଞ୍ଚା ମାଟି ସମୟରେ କୁମ୍ଭକାର ସବୁ ରୂପ ଦେଇପାରେ, ସେମିତି ପିଲାମାନଙ୍କର ବୟସ ଶୈଶବ ଅବସ୍ଥାରୁ ଆମେମାନେ ତାଙ୍କୁ ଶିକ୍ଷା ଦେଲେ, ଗଢ଼ିଲେ ଯେମିତି ଗଢ଼ିବା ସେ ସେମିତି, ଯେଉଁ ରୂପ ଦେବା ସେ ସେ ରୂପ ଆକୃତି ହୋଇଯିବେ। ପରିପକ୍ୱ ଯେତେବେଳେ ହୋଇଯିବେ ସେମାନେ, ସେ ନିଶ୍ଚିତ ଭାବରେ ସେ ପ୍ରଭାବ ରହିବ।
ତେଣୁ ଧ୍ୱଜା ବନ୍ଧା ସେବାରେ ଆମେ କେବଳ ପରିବର୍ତ୍ତନ ହେବା ତା ନୁହଁ, ଆମ ପାଖରେ ଯେଉଁ ଛୋଟ ପିଲାମାନେ ବସିଛନ୍ତି ସେମାନଙ୍କ ମନ ଭିତରେ ଭକ୍ତି ସୃଷ୍ଟି କରିବା, ଶ୍ରଦ୍ଧା ସୃଷ୍ଟି କରିବା ଆମର କର୍ତ୍ତବ୍ୟ। ଆମର ଉତ୍ତରାଧିକାରୀମାନଙ୍କୁ ଆମେ ଭକ୍ତି ମାର୍ଗରେ ଆସିବା ପାଇଁ ପ୍ରବର୍ତ୍ତାଇବା, ପ୍ରେରଣା ଦେବା, ତେବେ ଯାଇ ସୁସ୍ଥ ସମାଜ, ତେବେ ଯାଇ ପରିବେଶ ସୁନ୍ଦର ସବୁକିଛି ହେଇପାରିବ। ପ୍ରଥମେ ଭକ୍ତି, ଭକ୍ତି କିଣା ଯାଇନଥାଏ, ଭକ୍ତି ସୃଷ୍ଟି ହେଇଥାଏ। ତେଣୁ ଈଶ୍ୱରଙ୍କ ଭକ୍ତିରେ ବୟସ ବା ରୂପର କିଛି ମୂଲ୍ୟ ନାହିଁ, ଯାହା ଆମେ ଦେଖୁଛେ, ବର୍ତ୍ତମାନ ବି ଦେଖୁଛେ। ବିଦ୍ୟାଧନ ଜାତି ବଳ ଏହା ମଧ୍ୟ ମୁଖ୍ୟ ନୁହେଁ, ସଦ୍ଗୁଣ ସଦାଚାର ପ୍ରତି ମଧ୍ୟ ଭଗବାନ ଏତେ ଦୃଷ୍ଟି ଦିଅନ୍ତି ନାହିଁ, ସେ କେବଳ ପ୍ରେମକୁ ଦେଖନ୍ତି, ଭକ୍ତିକି ଦେଖନ୍ତି। ସେ ଭଗବାନ କେବଳ ଯାହା ଦେଖନ୍ତି ଆମେ ତାହା ଯଦି ରଖିବା, ଭଗବାନଙ୍କର ଦୃଷ୍ଟିରେ ଆମେ ରହିବା, ଆଉ ଥରୁଟିଏ ଯଦି ଭଗବାନଙ୍କ ଦୃଷ୍ଟିରେ ଆମେ ରହିଛେ, ଆଉ କାହା ଦୃଷ୍ଟି ପଡ଼ୁ କି ନ ପଡ଼ୁ ଆବଶ୍ୟକତା ନାହିଁ, ଆଉ କାହା ଦୃଷ୍ଟି ପଡ଼ିଲେ ବି ସେ ଦୃଷ୍ଟି କାମ ଦେବ ନାହିଁ। ଯଦି ଭଗବାନଙ୍କ ଦୃଷ୍ଟି ଥରେ ପଡ଼ିଛି ଆମ ଉପରେ, ବର୍ତ୍ତମାନ ସମୟରେ କଲ୍ୟାଣ ପ୍ରାପ୍ତି ପାଇଁ ସବୁଠାରୁ ସୁଗମ ଓ ଉତ୍ତମ ଉପାୟ ଭକ୍ତି ସହିତ ନିଷ୍କାମ କର୍ମ, କର୍ମ କରିବା ନିଷ୍କାମ ସହିତ। ମୁଁ ତା ପାଇଁ କାମ କରିବି, ତାଠୁ ପାଇବି, ପାଇବାର ଆଶା ରଖିଲେ ପାପ, ପାଇବାର ପାଇବାର ସଂସାରରୁ ପାଇବାର ଆଶା ରଖିବେ ପାପ, ସଂସାରକୁ ଦେବାର ଆଶା ରଖିବେ ପୁଣ୍ୟ। ତେଣୁ ବିଚାର ଆପଣଙ୍କର ପାପ ଗ୍ରହଣ କରିବେ ନା ପୁଣ୍ୟ ଗ୍ରହଣ କରିବେ, ବିଚାର କରିବେ କେତେବେଳେ ନା ଯେତେବେଳେ ଧ୍ୱଜା ବନ୍ଧା ଦର୍ଶନ କରୁଛନ୍ତି। ପତକା ଗଣ୍ଠିଲିଟିଏ ଖୋଲିଗଲା, ଖୋଲିଗଲା ପରେ ତାର ଆନନ୍ଦ ତାର ନାଚ ଦେଖିଲେ, ଯେପର୍ଯ୍ୟନ୍ତ ବନ୍ଧା ହେଇଥିଲା ପତକାର ନାଚ ଥିଲା ନା ତାର ଉନ୍ମୁକ୍ତ ହସ ଥିଲା, କିଛି ନଥିଲା, ବନ୍ଧା ହେଇକି ପଡ଼ିଥିଲା। ସେମିତି ସଂସାର ଭିତରେ ଆପଣ ଯେତି ମାୟା ସଂସାର ମାୟାରେ ପଡ଼ିକି ବନ୍ଧା ହେଇଥିବେ ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ ହସ ଆସିବନି, ମନରେ ନାଚ ଆସିବନି। ଯେତେବେଳେ ଖୋଲି ହେଇଯିବେ, ଖୋଲା ହେଇଯିବେ, ମନ ଖୋଲା କରିଦେବେ, ସେତେବେଳେ ମନକୁ ଆପଣଙ୍କର ପତାକା ଭଳି ନାଚି ଉଠିବେ ଏବଂ ଉନ୍ମୁକ୍ତ ହସ ଆପଣଙ୍କର ଆସିବ। ତେଣୁ କୁହାଯାଏ ସଂସାର ମୋହରେ ଆସକ୍ତିରେ ପଡ଼ିଲେ ଆନନ୍ଦ ପାଇବେନି, ଲୋଭ ଆସିଯିବ, ଭକ୍ତି ଆସିବନି, ଶ୍ରଦ୍ଧା ଆସିବ, ଶ୍ରଦ୍ଧା ଆସିବ ଧନ ପ୍ରତି, ଶ୍ରଦ୍ଧା ଆସିଥିବ ଧନ ପ୍ରତି। ସେ ଶ୍ରଦ୍ଧା ଧନ ପ୍ରତି ଆସିଲେ ଧନ ପ୍ରାପ୍ତି ହେବେ, ସ୍ଥାୟୀ ନୁହଁ। ତେଣୁ ଯେତେବେଳେ ସଂସାର ମୋହ ଆପଣ ତୁଟେଇ ଦେବେ, ସଂସାର ଭିତରେ ରହିବେ, ସଂସାରରେ ମୋହ ନଥିବ। ବଡ଼ ଅଦ୍ଭୁତ ଇଏ ବିଚିତ୍ର ଲୀଳା ଭଗବାନଙ୍କ, ସାଂସାରିକ ସାମାଜିକ ପ୍ରାଣୀ ସଂସାରରେ, ସଂସାରକୁ ନେଇ ଆମକୁ ଚଳିବାକୁ ପଡ଼ିବ, ସଂସାର ଭିତରେ ଆମେ ରହିବା କିନ୍ତୁ ସଂସାର ଆମ ଭିତରେ ନଥିବ। ପ୍ରଭୁଙ୍କୁ ଯଦି ଭିତରେ ରଖିବା, ପ୍ରଭୁଙ୍କୁ ଯଦି ମନ ଭିତରେ ଧ୍ୟାନ କରିବା, ତେବେ ଆମେ ନିଶ୍ଚିତ ଭାବରେ ସଂସାରରେ ଥାଇ ମଧ୍ୟ ସଂସାରର ମାୟା, ସଂସାରର କଷ୍ଟ ଯନ୍ତ୍ରଣା କୌଣସି ପ୍ରକାର ଆମ ଉପରେ ପଡ଼ିବ ନାହିଁ। ଖୋଲା ମନ ହେଇଯିବା, ପତକା ଖୋଲିଗଲା ପରେ ନାଚନ୍ତି, ମନ ଖୋଲା ହେଇଗଲେ ଆପଣ ମନକୁ ନାଚ ଆସିବ, ହସ ଆସିବ, ସବୁ ଆସିବ। ମନ ଭିତରେ ଅନେକ କିଛି ମଇଳା ରଖିଲେ, ବାନ୍ଧିକି ରଖିଲେ, ନିଜେ ବାନ୍ଧି ହେଇଯାଇଥିବେ, ନିଜ ହାତ ଗୋଡ଼ ବାନ୍ଧି ଦେଇଥିବେ ସଂସାର ମାୟାରେ, ନାଚିବେ କ'ଣ? ତେଣୁ ପ୍ରଭୁଙ୍କ ଭାବରେ ରହିଲେ ହାତ ଗୋଡ଼ ସବୁ ଖୋଲିଯାଏ, ମନ ବି ଖୋଲିଯାଏ, ମନ ଖୋଲା ହେଇଯାଏ, ନିର୍ମଳ ମନ ହୋଇଯାଏ, ହୃଦୟ ସଫା ହେଇଯାଏ। ସେ ଭଗବାନଙ୍କର ଶକ୍ତି, ସେ ସ୍ୱଭାବ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ମୋ ମନ ଭିତରେ ଅନେକ ମହିଳା ଅଛି, ମୋର ଅନେକ କୁଚିନ୍ତା ରହୁଛି, ନିଜେ ସ୍ୱୀକାର କରନ୍ତୁ। ହଁ, ମୋ ଭିତରେ ଅନେକ କ୍ଷତିକାରକ ଭାବନା ରହୁଛି ଅନ୍ୟର କ୍ଷତି କରିବା ପାଇଁ, ଏଇଟା ନିଜେ ଆପଣ ସ୍ୱୀକାର କରନ୍ତୁ। ଆପଣଙ୍କ ଭିତରେ କ'ଣ ଅଛି ସେଇ କଥା ଭଗବାନଙ୍କୁ କହିଦିଅନ୍ତୁ, ମୋ ଭିତରେ ଆଜ୍ଞା ଏହା ଅଛି, ମୋତେ ପରିବର୍ତ୍ତନ କରନ୍ତୁ, ମୁଁ ପରିବର୍ତ୍ତନ ଏହା ରଖିବାକୁ ଚାହୁଁନାହିଁ, ଆପଣଙ୍କୁ ରଖିବାକୁ ଚାହୁଁଛି।
ଖାଲି କୁହନ୍ତୁ, ଆପଣଙ୍କ ଦାୟିତ୍ୱ କହିବା, କରିବା ଦାୟିତ୍ୱ ଭଗବାନଙ୍କୁ। ଆପଣ ମଣିଷ ଚାହିଁଲେ କିଛି କରିପାରେ ନାହିଁ, ମଣିଷ ଚାହିଁଲେ ମୁଁ ୟା କରିବି ତା କରିବି କିଛି କରିପାରିବ ନାହିଁ। ତାଙ୍କ କୃପା ନଥିଲେ, ସେ କୃପା ହିଁ ସେ ଚାହାନ୍ତି, କୃପା ହିଁ ସେ ଚାହାନ୍ତି। ଯେମିତି ନିର୍ଦ୍ଦେଶ ଦିଅନ୍ତି ତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ, କିଭଳି ଭାବରେ ଆଜ୍ଞା ପ୍ରଦାନ କରନ୍ତି, ଆଦେଶ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି, ଭାବନା ଭିତରେ ସେ ପତାକାକୁ କିଭଳି ଭାବରେ ତାଙ୍କର କୌଶଳ ପ୍ରୟୋଗ କରି ସମସ୍ତ ପତାକା, ପ୍ରତ୍ୟେକ ପତାକାକୁ ସେ ଖୋଲି ଦେଉଛନ୍ତି, ଉନ୍ମୁକ୍ତ କରିଦେଉଛନ୍ତି। ଯିଏ ପ୍ରଭୁଙ୍କ ପାଖକୁ ପତାକା ଗଲା, ବନ୍ଧା ଅବସ୍ଥାରେ ଗଲା, ପ୍ରଭୁଙ୍କ ପାଖରେ ପହଞ୍ଚିଗଲା, ଉନ୍ମୁକ୍ତ ହୋଇଗଲା, ଖୋଲି ହୋଇଗଲା। ତେଣୁ ସବୁବେଳେ ପ୍ରଭୁଙ୍କ ସମ୍ମୁଖକୁ ଯିଏ ଆସେ, ପ୍ରଭୁଙ୍କର ନିକଟତର ଯିଏ ହୁଏ, ସେ ସଂସାର ବନ୍ଧନରୁ ମୁକ୍ତି ପାଇଯାଏ। ସଂସାରର ବନ୍ଧନ ତାକୁ କ୍ଷତି କରିନଥାଏ, କେବଳ ଭଗବାନଙ୍କର ସମ୍ମୁଖ ହେବେ। ତେଣୁ ତ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ ନାମ କୀର୍ତ୍ତନ କରିବା, ସେଥିପାଇଁ କୁହାଯାଏ ଯେଉଁମାନେ କରନ୍ତି, ସତସଙ୍ଗ କରନ୍ତି, ନାମ କୀର୍ତ୍ତନ କରନ୍ତି, ଭଜନ କୀର୍ତ୍ତନ କରନ୍ତି, ସଂସାର ଭିତରେ ଥାଇ ତାଙ୍କର କୌଣସି ପ୍ରକାର ଅସୁବିଧା ହୁଏନି, ଦୁଃଖରେ ଥାଇ ବି ଦୁଃଖୀ ଦୁଃଖ ଭାବ ତାଙ୍କର ଆସେନି। ବଡ଼ ଆଶ୍ଚର୍ଯ୍ୟ କଥା, ଅଭାବ ଥିବ, ଅନଟନ ଥିବ, ଅଭାବ ଅନଟନ ଭିତରେ ରହିଥିବେ, କିନ୍ତୁ ସିଏ ଅଭାବ ବୋଲି ସେ ଅନୁଭବ କରୁନଥିବେ। ଏ କି ବିଚିତ୍ର ଶକ୍ତି, ଭଗବାନଙ୍କର କୃପା, ସେ ହେଉଛି ଭଗବାନଙ୍କର କୃପା। ଆପଣଙ୍କର ପ୍ରାରବ୍ଧ କର୍ମରେ ଭୋଗ କରିବାକୁ ଅଛି, ଆପଣଙ୍କର କ'ଣ ଅଭାବ ରହିବ, ଅନଟନ ରହିବ, ପ୍ରାରବ୍ଧ କର୍ମ ବି ଭୋଗିବାକୁ ପଡ଼ିବ ନା। ବର୍ତ୍ତମାନ କର୍ମରେ ଯଦି ଆପଣଙ୍କର ପ୍ରଭୁଙ୍କର କୃପା ରହିଛି, ସେ ଅଭାବରେ ରହିଥିବେ ଆପଣ, କିନ୍ତୁ ଅଭାବର ପ୍ରଭାବ ଆପଣଙ୍କ ଉପରେ ପଡ଼ୁନଥିବ, ଅଭାବର ପ୍ରଭାବ ଆପଣଙ୍କର ପଡ଼ୁନଥିବ, ଭାବର ସ୍ୱଭାବ ଆପଣଙ୍କ ଭିତରେ ଥିବ। ସେଇଥିପାଇଁ କୁହନ୍ତି ଭକ୍ତି ସହକାରେ ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ ଡାକିବା। ତେଣୁ ଈଶ୍ୱରଙ୍କ ପାଖରେ ଭକ୍ତି ବାଢ଼ିବା, ଈଶ୍ୱରଙ୍କ ପ୍ରତି ଭକ୍ତି ଆଣିବା, ବୟସ ମଧ୍ୟ କିଛି ଆବଶ୍ୟକତା ନଥାଏ, ରୂପର ବି କିଛି ମୂଲ୍ୟ ନଥାଏ। ଜଣେ ପୂର୍ଣ୍ଣାଙ୍ଗ ବ୍ୟକ୍ତି ଭଗବାନଙ୍କୁ ଯେତିକି ଖୋଜୁନଥାଏ, ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ତାଠୁ ଅଧିକ ଖୋଜୁଥାଏ। ତେଣୁ ଖୋଜିବାରେ, ଭକ୍ତି କରିବାରେ ସମସ୍ତଙ୍କୁ ଅଧିକାର ଭଗବାନ ଦେଇଛନ୍ତି। ତେଣୁ ଈଶ୍ୱରଙ୍କ ଭକ୍ତିରେ ବୟସ ବା ରୂପର କିଛି ମୂଲ୍ୟ ନାହିଁ କୁହାଯାଏ, ବିଦ୍ୟାଧନର ଆବଶ୍ୟକତା ନଥାଏ, ଜାତିବଳର ଆବଶ୍ୟକତା ନଥାଏ, କେବଳ ପ୍ରେମକୁ ଭଗବାନ ଚାହିଁଥାନ୍ତି। ଯିଏ ପ୍ରେମ ଟିକିଏ ଦେଲା, ଭଗବାନ ତାର ହୋଇଯାଆନ୍ତି। ବର୍ତ୍ତମାନ ସମୟରେ କଲ୍ୟାଣ ପ୍ରାପ୍ତି ସବୁଠାରୁ ସୁଗମ ଉତ୍ତମ ଉପାୟ କ'ଣ ନା, କର୍ମ ଯେଉଁ କର୍ମ କରିବା, ନିଷ୍କାମ କର୍ମ କରିବା ଏବଂ ଭକ୍ତି ସହିତ କରିବା। ବଡ଼ ସୁନ୍ଦର ଉପଦେଶ ଗୀତାରେ ମଧ୍ୟ ରହିଛି, ଯେଉଁମାନେ ଗୀତା ଅଧ୍ୟୟନ କରନ୍ତି, ସବୁ ଭଗବାନ ଦେଇଦେଇଛନ୍ତି। ସବୁ ଭଗବାନ ଗୀତାକୁ ଯେଉଁମାନେ ପଢ଼ନ୍ତି, କୁହାଯାଏ କ'ଣ, ଗୀତା ବୁଝ ନ ବୁଝ ପଢ଼ ଗୀତା, ଗୀତା ଶରୀରକୁ ହିତ। ବାସ୍ତବରେ ଯଦି ଏତେ ଶକ୍ତି ଗୀତାର ରହିଛି ଏବଂ ଯେଉଁମାନେ ଗୀତାକୁ ଅଧ୍ୟୟନ କରନ୍ତି, ସେମାନେ ମଧ୍ୟ ଶକ୍ତିକୁ ଉପଲବ୍ଧ କରନ୍ତି, ଅନୁଭବ କରନ୍ତି, କାରଣ ସିଏ ହେଉଛନ୍ତି ଭଗବାନଙ୍କର ମୁଖ ନିସୃତ ବାଣୀ। ଅର୍ଜୁନ ଥରେ ଗୀତା ଶୁଣିଥିଲେ, ଭଗବାନ ଯାହା କହିଲେ ଅର୍ଜୁନ ଶୁଣିଛନ୍ତି। ତେଣୁ ଭଗବାନ କହିଲା ବେଳେ ମୁଖ ନିସୃତ ବାଣୀ ଗୀତା ଅର୍ଜୁନ ଥରେ ଶୁଣିଥିଲେ, କିନ୍ତୁ ଏ କଳିର ମଣିଷ ବାରମ୍ବାର ଗୀତା ଶୁଣିବାକୁ ପାଉଛି, ବାରମ୍ବାର ଗୀତା ପଢ଼ିବାକୁ ପାଉଛି ସୁଯୋଗ। ଏ ଭଗବାନଙ୍କର କୃପା ନୁହେଁ କ'ଣ? ଭଗବାନଙ୍କ ଭକ୍ତି ମଧ୍ୟ ତାଙ୍କ ତତ୍ତ୍ୱଜ୍ଞାନ କରାଇବାର ସର୍ବଶ୍ରେଷ୍ଠ ସାଧନ। ଭଗବାନଙ୍କ ଭକ୍ତି ମଧ୍ୟ
ତାଙ୍କ ତତ୍ତ୍ୱଜ୍ଞାନ କରାଇବାର ସର୍ବଶ୍ରେଷ୍ଠ ସାଧନ। ମନୁଷ୍ୟ ଶ୍ରଦ୍ଧା ପ୍ରେମପୂର୍ବକ ଭଗବତ ଭକ୍ତିର ଅଭ୍ୟାସ କରିବା ବିଧେୟ। ଆପଣ କହିବେ କରିବା ଦାୟିତ୍ୱ ଭଗବାନଙ୍କର, ଯେଉଁ କହୁଥିଲେ ସେ କରାଇ ନେବେ କେତେବେଳେ, ଆପଣ ପୂର୍ଣ୍ଣାଙ୍ଗ ହୋଇଯାଇଥିବେ। ତେଣୁ ଭଗବାନଙ୍କ ସ୍ୱରୂପର ଯଥାର୍ଥ ଜ୍ଞାନ ତାଙ୍କୁ ଭକ୍ତି କରିବାରୁ ହୁଏ। ଭକ୍ତି ତତ୍ତ୍ୱକୁ ବୁଝିବା ବଡ଼ କଠିନ। ଭକ୍ତିର ପରମ ତତ୍ତ୍ୱ ଭଗବାନଙ୍କ ଶରଣ ହେଲେ ଜଣା ଯାଇପାରେ। ପରମାତ୍ମାଙ୍କ ଠାରେ ଅନନ୍ୟ ବିଶୁଦ୍ଧ ପ୍ରେମ ହେବାକୁ ଭକ୍ତି କୁହନ୍ତି। ତେଣୁ ଭକ୍ତିର ଦୁଇଟି ପ୍ରଧାନ ଭେଦ ଅଛି, ଗୋଟିଏ ସାଧନ ରୂପ, ସାଧନ ରୂପ ଯାହାକୁ ବୈଧ ବୋଲି କୁହାଯାଏ, ବୈଧ ନବଧା ନାମରେ ମଧ୍ୟ କୁହାଯାଏ ନବଦା ଭକ୍ତି। ଅନ୍ୟ ସାଧ୍ୟ ରୂପ ଯାହାକୁ ପ୍ରେମ ଲକ୍ଷଣ ବୋଲି କୁହାଯାଏ, ଆଳତୀର ଦର୍ଶନ। ଭଗବାନଙ୍କର ପରମ ଭକ୍ତ ରାମ ଭକ୍ତ ହନୁମାନଙ୍କର ଆଳତୀ ପ୍ରତ୍ୟହ ଦର୍ଶନ କରୁ। ପ୍ରତ୍ୟହ ଦର୍ଶନର କିଛି ଅନୁଭବ ମଧ୍ୟ ପ୍ରାପ୍ତି ହେଉ। ଯେଉଁ ସମୟରେ ଆଳତୀ କରାଯାଏ ହଠାତ୍ ଦେଖିବେ ସବୁକିଛି ଦର୍ଶନ କରୁଥିବେ, ନୀଳଚକ୍ର, ପତିତ ପାବନ ବାନା, ବଡ଼ଦେଉଳ, ଧ୍ୱଜା ବନ୍ଧା, ସେବକ ଯେଉଁ ଥାନ୍ତି, ଭକ୍ତ ଏସବୁ ଦର୍ଶନ କରୁଥିବେ। ଯେତେ ଅଗ୍ନି ସଂଯୋଗ କରାଯାଇ ଗୋଟେ ଅଗ୍ନିର ଶିକ୍ଷା ଅଣା ବେଢ଼ାର ନିର୍ମଭାଗରୁ ଆସେ, ହଠାତ୍ ସମସ୍ତଙ୍କର ଲକ୍ଷ୍ୟ ସେଇଠିକି ଯାଇଥାଏ। କାରଣ ଯେତେବେଳେ ଅନ୍ଧାର ଆଗମନ କରୁଛନ୍ତି, ସନ୍ଧ୍ୟା ଆଗମନ କରୁଛନ୍ତି, ସନ୍ଧି ସମୟରେ ଅଗ୍ନିର ତତ୍ତ୍ୱ ସହିତ ଦର୍ଶନ ମିଳେ। କାରଣ ପଞ୍ଚମହାଭୂତ ଏ ଶରୀର ମଧ୍ୟରେ, ପଞ୍ଚମହାଭୂତରେ ଆମେ ଜାଣିଛେ ପଞ୍ଚମହାଭୂତ ଅଗ୍ନି ତତ୍ତ୍ୱଠୁ ଆରମ୍ଭ କରି ବାୟୁ ତତ୍ତ୍ୱ ପର୍ଯ୍ୟନ୍ତ, ପୃଥିବୀ ତତ୍ତ୍ୱଠୁ ଆକାଶ ତତ୍ତ୍ୱ, ସବୁ ତତ୍ତ୍ୱରେ ଏ ମଣିଷ ଜାଣି, ଆଉ ସେ ସବୁ ତତ୍ତ୍ୱକୁ ଅନୁଭବ କରିବା ପାଇଁ, ସବୁ ତତ୍ତ୍ୱକୁ ଜାଣିବା ପାଇଁ ମନ ଭିତରେ ଭକ୍ତି ହିଁ ଆବଶ୍ୟକତା ହୋଇଥାଏ। ଶିକୁଳାରେ ଜଣେ ଓହ୍ଲଉଛନ୍ତି ଏବଂ ଆଉ ଜଣେ ଅପେକ୍ଷା କରିଛନ୍ତି। କାରଣ ମାର୍ଗ ଏଭଳି, ଗୋଟିଏ ମାର୍ଗ ପ୍ରଶସ୍ତ ମାର୍ଗ ନୁହଁ, ସଂକୀର୍ଣ୍ଣ ମାର୍ଗ ନୁହଁ, ଶିକୁଳାଟିଏ ରହିଛି। ନା ପ୍ରଶସ୍ତ ମାର୍ଗ ଅଛି ଯିବାକୁ ନୀଳଚକ୍ର ନିକଟକୁ, ନା ସଂକୀର୍ଣ୍ଣ ପଥ ଅଛି। ପଥ ବୋଲି କିଛି ନଥାଏ, କେବଳ ଝୁଲନ୍ତା ଶିକୁଳା ଦେହରେ। ସେ ତାଙ୍କର ଆଖି ବନ୍ଦ କରି ଖୋଲିଲା ବେଳୁ ସେ ପହଞ୍ଚିଗଲେଣି, ଅତିକ୍ରମ କରିସାରିଲେଣି ଅଣାବେଢ଼ାକୁ। ମୁହୂର୍ତ୍ତକ ମଧ୍ୟରେ ସେ ବର୍ତ୍ତମାନ ପହଞ୍ଚିଯିବେ ଦଧି ନଉତି ପାଖରେ। ଯିବାର ତାଙ୍କର ଅତିକ୍ରମ କରିବାର ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଯେଉଁ ମାର୍ଗରେ ସେ ଯାଉଛନ୍ତି, ପ୍ରତ୍ୟହ ସେହି ମାର୍ଗରେ ସେ ଯାଆନ୍ତି ଏବଂ ସେଠି ପହଞ୍ଚିଗଲା ପରେ ସମସ୍ତେ ବିଭୁ କୃପା ପାଆନ୍ତୁ। ସମସ୍ତଙ୍କ ମନ ଭିତରେ କିଛି ସମୟ ପାଇଁ ସମର୍ପିତ ଭାବ ଆସୁ, ଏ ପ୍ରାର୍ଥନା ଭଗବାନଙ୍କ ନିକଟରେ କରନ୍ତି ଏବଂ ଭଗବାନଙ୍କ ନିକଟରୁ ହିଁ ସଙ୍କେତ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ସେ ଯେଉଁ ସ୍ଥାନରେ ଅଛନ୍ତି, ସେ ଭଗବାନଙ୍କର ଶ୍ରୀମନ୍ଦିର ବଡ଼ଦେଉଳର ସେ ସ୍ଥାନକୁ ଯିବା ପାଇଁ ସମସ୍ତେ ଅଧିକାର ପାଇନଥାନ୍ତି, ଏହି ସେବକ କେବଳ ପାଇଥାନ୍ତି ଯେହେତୁ ତାଙ୍କର ସେବା ରହିଛି ପ୍ରଭୁଙ୍କ ଆଦେଶରେ। ପ୍ରଭୁଙ୍କ କିଏ କ'ଣ ମୋର କେଉଁ ସେବା କରିବ, ପ୍ରଭୁ ନିଜେ କହିଛନ୍ତି, ମନ ଇଚ୍ଛା ଇଏ ସେବା କରନ୍ତିନି, ସବୁ ବର୍ଣ୍ଣିତ ରହିଛି କିଏ କେଉଁ ସେବା କରିବେ। ସେବାର ଅଧିକାରୀ, ସେବକ କୂଳରେ ଜନ୍ମ, ସେବକଟିଏ ହେବା ଇଏ ପ୍ରଭୁଙ୍କର ଅହେତୁକ କୃପା। ସେତିକି ପୂର୍ଣ୍ଣତା କରିବେ, ସେତିକି ଆପଣଙ୍କର ପୁଣ୍ୟବଳ ଥିବ, ସେବକ କୂଳରେ ଜନ୍ମ ହେବେ। ଆଉ ପ୍ରଭୁଙ୍କର ସେବା କରିବାର ଅଧିକାର ପ୍ରଭୁ ଦେବେ, ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ତାଙ୍କର ଦର୍ଶନ ସହିତ, ଦର୍ଶନ ପ୍ରାପ୍ତି ସହିତ ସେବାର ଅଧିକାରୀ ଆପଣ ହୋଇପାରିବେ। ତୁଳସୀ ମାଳ ଟିକିଏ ଝୁଲେଇଦେଲେ, ପତକାରେ ନେଇଥିଲେ ଅର ଦ୍ୱାରା ଆଗ ଗଳାରୁ ଧୂଜାବନ୍ଧା ସେବକ କାଢ଼ି ଯେଉଁ ଝୁଲିବା ଅବସ୍ଥାରେ ଦେଖୁଛନ୍ତି, ତା ଦେହରେ ତୁଳସୀ ରହିଛନ୍ତି, କର୍ପୂର ରଖିଛନ୍ତି। ଆଗ ସେଇଟି ଗୋଟିଏ ଅର ଦ୍ୱାରା ବାନ୍ଧିକି ଅଲଗା ରଖିଦେଲେ ଏବଂ ପୃଷ୍ଠଭାଗରୁ ଗୋଟିକ ପରେ ଗୋଟିଏ ସମସ୍ତ ପତାକାକୁ ସିଏ କାଢ଼ିବେ। କାଢ଼ିଲା ପରେ ଏ ପତାକା ଆଉ ମାଳାକୃତି ପତାକା, ଏ ପତାକା ଆଉ ସବୁ ଖୋଲା ଯିବନି, ଲାଗି ହେଇଯିବ, ଲାଗି କରିଦେବେ।
ତେଣୁ ଆମେ କହୁଥିଲେ ଭକ୍ତି ଦ୍ୱାରା ପୁଣି ନବଦା ଭକ୍ତି, କାରଣ ଶ୍ରବଣମ୍ କୀର୍ତ୍ତନମ୍ ରହିଛି, ଶ୍ରବଣମ୍ କୀର୍ତ୍ତନମ୍ ବିଷ୍ଣୁ ସ୍ମରଣମ୍ ପାଦ ସେବନମ୍ ଅର୍ଚ୍ଚନମ୍ ବନ୍ଦନମ୍ ଦାସ୍ୟମ୍ ସଖ୍ୟମ୍ ମାତ୍ ନିବେଦନମ୍ ରହିଛି, ସଖ୍ୟ ଭାବ ରହିଛି। ତେଣୁ ଭଗବାନ ବିଷ୍ଣୁଙ୍କର ନାମ ଗୁଣ ରୂପ ପ୍ରଭାବ ଯେତେବେଳେ ପଡ଼ିଥାଏ, ଯେଉଁମାନେ ବି ଭଗବାନଙ୍କର ବିଷ୍ଣୁଙ୍କର ନାମ ଗୁଣ ରୂପ ପ୍ରଭାବ ଆଦିର ଶ୍ରବଣ କୀର୍ତ୍ତନ ସ୍ମରଣ ଭଗବାନଙ୍କ ଚରଣ ସେବା ପୂଜା ବନ୍ଦନା ଭଗବାନଙ୍କ ଠାରେ ଦାସ୍ୟ ଭାବ ସଖା ଭାବ ନିଜକୁ ସମର୍ପଣ କରିଦେବା, ଏ ନଅ ପ୍ରକାର ଭକ୍ତି ନବଦା ଭକ୍ତି ବୋଲି କୁହାଯାଏ। ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରେମୀ, ଭକ୍ତମାନଙ୍କ ଦ୍ୱାରା କଥିତ ଭଗବାନଙ୍କର ନାମ ରୂପ ଗୁଣ ପ୍ରଭାବ ଲୀଳା ତତ୍ତ୍ୱ ଏ ରହସ୍ୟର ଅମୃତମୟୀ କଥାମାନଙ୍କୁ ଶ୍ରଦ୍ଧା ସହିତ ପ୍ରେମପୂର୍ବକ ଶ୍ରବଣ କରିବା, ସେହି ଅମୃତମୟୀ କଥାମାନ ଶ୍ରବଣ କରି ବିଣା ଶୁଣି ହରିଣ ଯେପରି ମୁଗ୍ଧ ହୋଇଯାଏ ସେପରି ମୁଗ୍ଧ ହୋଇଯିବା ହିଁ ଶ୍ରବଣ ଭକ୍ତିର ସ୍ୱରୂପ। ଭଗବାନଙ୍କର କଥା ଶୁଣି ମୁଗ୍ଧ ହୋଇଯିବେ, ସେ କଥା ଭିତରେ ପ୍ରବେଶ କରିଯିବେ, କେବଳ ଶ୍ରବଣ ଭକ୍ତି ଦ୍ୱାରା ଭଗବାନଙ୍କ ପ୍ରାପ୍ତି ହୋଇପାରେ। ନବଦା ଭକ୍ତିରେ ଶ୍ରେଷ୍ଠ ଭକ୍ତି ଶ୍ରବଣ, କିଛି ପଢ଼ିବା ଦରକାର ନାହିଁ। ଯେଉଁମାନେ ଅକ୍ଷର ଚିହ୍ନି ନାହାନ୍ତି ସେମାନେ ପୁଣି ଭକ୍ତି କରିବେ ନା, ସେ ଖାଲି ଶୁଣିବେ, ଶୁଣି ଶୁଣି ମୁକ୍ତି ପାଇଯିବେ। କୁହନ୍ତିନି ପରମଶାସ୍ତ୍ର ଭାଗବତ ଶୁଣିବେ, ଭାଗବତ ଶୁଣିବେ, ଭାଗବତ ପଢ଼ିବେ, ଭାଗବତ ଶୁଣିବେ। ଯିଏ ପଢ଼ିଥାଏ ସେ ମୁକ୍ତି ପାଏ, ଯିଏ ଶୁଣିଥାଏ ସେ ମୁକ୍ତି ପାଏ। କିନ୍ତୁ ସେଇ ପରମ ଶାସ୍ତ୍ର ଭାଗବତକୁ ଆଧାର କରି ପରମବ୍ରହ୍ମଙ୍କର ଲୀଳା ଦେଖୁଛନ୍ତି, ଯେଉଁ ଲୀଳାରେ ଧ୍ୱଜାବନ୍ଧା ଦର୍ଶନ କରିବ ଯିଏ ସେ ମୁକ୍ତି ପାଇଯାଇଥାଏ, ଯିଏ ଦର୍ଶନ କରେ ସେ ମୁକ୍ତି ପାଇଯାଇଥାଏ। ତେଣୁ ଆଜି ସମସ୍ତେ ସେ ମୁକ୍ତିର ଭାବନା ରଖି ଧାତୁକୁ ଟେକି ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯିବା, ଇଏ ଏକ ମାଧ୍ୟମ, ସମୟ, ମୁହୂର୍ତ୍ତ, ମୁହୂର୍ତ୍ତ ଆସେ, ଭଗବାନ ସମୟ ଦିଅନ୍ତି, ସମୟ ସବୁବେଳେ ମିଳେ ନାହିଁ। ତେଣୁ ସମୟ ଯେତେବେଳେ ଆସେ ତାର ସଦୁପଯୋଗ ସମସ୍ତେ, ଯିଏ ଭକ୍ତିଭାବ ଲୋକ ଈଶ୍ୱର ବିଶ୍ୱାସୀ ଲୋକ ସେ ସମୟକୁ ଦୁରୁପଯୋଗ କରନ୍ତିନି, ସମୟକୁ ସଦୁପଯୋଗ କରିଦିଅନ୍ତି। ତେଣୁ ଆଜି ଠିଆ ହେଇଛନ୍ତି ଭକ୍ତମାନେ, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତା ସହିତ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଯିଏ ତୁଣ୍ଡରେ ଜଗନ୍ନାଥ ନାମ ଧରୁଛି ସିଏ ପୁଣ୍ୟ ଅର୍ଜନ କରୁଛି, ଯିଏ ଜଗନ୍ନାଥଙ୍କ ନାମକୁ ଶୁଣୁଛି ସିଏ ବି ପୁଣ୍ୟ ଅର୍ଜନ କରୁଛି। ତେଣୁ ଶୁଣିବା, ଶୁଣିବା ଦ୍ୱାରା ହିଁ ଭକ୍ତି ପ୍ରାପ୍ତି ହୁଏ, ଏବଂ ଶ୍ରବଣ ଭକ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହୋଇପାରେ। ଯେତେ ପାପି ଧୁନ୍ଧୁକାରୀ ପରି ପାପି କେବଳ ଭଗବାନଙ୍କ ଗୁଣବାଦମାନଙ୍କୁ ଶୁଣିବା ପ୍ରଭାବରେ ତରିଗଲା, ନାମ ଶୁଣିକି ତରି ଯାଆନ୍ତୁ। ଭଗବାନଙ୍କର ନାମ ରୂପ ଗୁଣ ପ୍ରଭାବ ଚରିତ୍ର ରହସ୍ୟକୁ ଶ୍ରଦ୍ଧା ପ୍ରେମପୂର୍ବକ ଆଚରଣ କରିବା ସହିତ ଶରୀରରେ ରୋମାଞ୍ଚ କରାଯାଏ, କଣ୍ଠାବରୋଧ ଅଶ୍ରୁପାତ ହୃଦୟରେ ପ୍ରଫୁଲ୍ଲତା ମନ ହେଇ କୀର୍ତ୍ତନ କରିବା ଭକ୍ତିର ଲକ୍ଷଣ। ଇଏ ପ୍ରଭୁଙ୍କ ନାମକୁ ସଦାବେଳେ କୀର୍ତ୍ତନ କରିବ, କେବଳ କୀର୍ତ୍ତନ ଭକ୍ତି ଦ୍ୱାରା ମଧ୍ୟ ମନୁଷ୍ୟ ପରମାତ୍ମାଙ୍କ ଦୟାରେ ଅନ୍ୟାନ୍ୟ ପ୍ରେମ କରି ତାଙ୍କୁ ପ୍ରାପ୍ତ କରିପାରେ, ତାଙ୍କର ଦୟାରେ ଦୟାଭାଜନ ହେଇଯାଏ। କେତେବେଳେ ଦୟାଭାଜନ, କେତେବେଳେ ପ୍ରେମ ଆସିବ ମନ ଭିତରେ ସେତିକିବେଳେ ଆସେ ଯେତେବେଳେ ଭଗବାନଙ୍କର ଅନୁଭବ, ଉପସ୍ଥିତି, ସାହାଯ୍ୟ, ସହାୟତା ଆବଶ୍ୟକତା ପଡ଼ିଥାଏ। ତାଙ୍କର କୃପା, ତାଙ୍କର ବିନା ସହାୟତାରେ ଆମେ ଏ ଭବସାଗରରୁ ଉଦ୍ଧାର ହେଇପାରିବା ନାହିଁ। ଆଜି ସମସ୍ତ ଜଗନ୍ନାଥଙ୍କର ଭକ୍ତ ଭକ୍ତି ଭାବରେ ଆଜି ସମସ୍ତଙ୍କର ମନ ଲୟ ଗୋଟିଏ ଜାଗାରେ ନୀଳଚକ୍ରଙ୍କ ନିକଟରେ ପତିତ ପାବନ ବାନା କିଭଳି ବନ୍ଧା ଯାଉଛନ୍ତି, ଏସବୁ ଦୃଶ୍ୟ ଦେଖୁଛନ୍ତି, ଏସବୁ ଦୃଶ୍ୟ ଦେଖି ମନ ମନେ ତାଙ୍କର କୀର୍ତ୍ତନ କରୁଛନ୍ତି, ମନ ମନେ ତାଙ୍କର ପ୍ରଭୁଙ୍କ ନାମ ନେଉଛନ୍ତି। ପ୍ରଭୁଙ୍କ ନାମ ଗୁଣ ରୂପ ପ୍ରଭାବ ଲୀଳା ତତ୍ତ୍ୱ ରହସ୍ୟର କଥାମାନଙ୍କୁ ଯିଏ ଶ୍ରଦ୍ଧା ସହିତ ପଠନ କରିଥାଏ, ମନନ କରିଥାଏ, ସିଏ ବି ଭକ୍ତି ପ୍ରାପ୍ତି ହେଇ ଭଗବାନଙ୍କୁ ପ୍ରାପ୍ତି ହେଇଯାଏ। ଏ
ଏକାନ୍ତ ପବିତ୍ର ସ୍ଥାନରେ ସୁଖପୂର୍ବକ ସ୍ଥିର ସରଳ ଆସନରେ ବସି ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କରୁ ରହିତ କରି କାମନା ସଂକଳ୍ପରୁ ତ୍ୟାଗ କରିବା ଇଏ କଷ୍ଟସାଧ୍ୟ। କେବଳ ଧ୍ୱଜାବନ୍ଧା ଦର୍ଶନ କରିଦେଲେ ସବୁ ଇନ୍ଦ୍ରିୟ ଆପେ ଆପେ ନିୟନ୍ତ୍ରିତ ହୋଇଯାଆନ୍ତି। ସବୁ ଇନ୍ଦ୍ରିୟଙ୍କୁ ଆପଣ ନିୟନ୍ତ୍ରିତ କରିପାରିବେ, କାରଣ ସେ ଶକ୍ତି ନୀଳଚକ୍ରଙ୍କର ରହିଛି, ସେ ଶକ୍ତି ପତିତ ପାବନମାନଙ୍କର ରହିଛି। ଶକ୍ତି ଆମକୁ ଅଦୃଶ୍ୟ ହଉ ଦୃଶ୍ୟମାନ ନ ହଉ, କିନ୍ତୁ କିଛି ନା କିଛି ଅନୁଭବ ହେବ, ଏହା ସତ୍ୟ। କେହି କହିବେନି ଆମକୁ ଅନୁଭବ ନ ହେବ ବୋଲି, ଆପଣ ଦେଖନ୍ତୁ। ତେଣୁ ଆଜିର ଯେଉଁ ଦେଖୁଛନ୍ତି ପତିତ ପାବନ ବାନା ଧ୍ୱଜା ପରିବର୍ତ୍ତନ ସେବା ସମ୍ପନ୍ନ କରିବା ପରେ ଚକ୍ର ସହିତ ତାଙ୍କର ଭକ୍ତିର କଥା ଯେତେବେଳେ ଆସିଥାଏ, ଭକ୍ତିପୂର୍ବକ ସେ ତୁଳସୀର ମାଳ ପ୍ରଦାନ କରନ୍ତି, ଚନ୍ଦନ ପ୍ରଲେପ ଦିଅନ୍ତି, କର୍ପୂର ପ୍ରଲେପ ଦିଅନ୍ତି। ତେଣୁ ସୁନ୍ଦର ଭାବରେ ସେ ସେବା କରିବା ପରେ ଭକ୍ତି ମିଶ୍ରିତ ସବୁ କରନ୍ତି, ଏ ଭକ୍ତି ହିଁ ତାଙ୍କର ଅର୍ପଣ କରିବା ତୁଳସୀର ମାଳ। ଧ୍ୱଜାବନ୍ଧା ସେବା ଦର୍ଶନ କହୁଥିଲେ ଭକ୍ତି ଦ୍ୱାରା ଭଗବାନ ପ୍ରାପ୍ତି ହେବେ, ଭଗବତ ତତ୍ତ୍ୱ ପ୍ରାପ୍ତି ହେବ, ଭକ୍ତି ମନରେ ଆସିବ, ଅଧିକ ଭକ୍ତି ଆସିଥାଏ। ଶ୍ରବଣ କରିବା ଯେଉଁ କଥା କହୁଥିଲେ, ଶ୍ରବଣ ଭକ୍ତି, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ପ୍ରତିଦିନ ଆମେ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛେ, ପ୍ରତିଦିନ ଭକ୍ତି ପ୍ରାପ୍ତି ହେଉଛେ, ପ୍ରତିଦିନ ଭଗବାନଙ୍କର କୃପା ପ୍ରାପ୍ତି ହେଉଛେ, ଏହା ହିଁ ଅନୁଭବ ଆମର ହେବ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ଅଷ୍ଟମ ସ୍କନ୍ଦକୁ ଗାନ କରିଛନ୍ତି। ଏହି ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ, ସନ୍ଧ୍ୟା ଆଳତୀ ଓ ମହୋଦଧି ଆଳତୀ।